ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଆଲୋଚନା କରିବୁ କରୋନା ଭାଇରସ୍ ବିଷୟରେ। ତ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେଉଥିବେ ଯେ ମୁଁ ଏତେ ଲେଟ୍ରେ ଏଇ ଭିଡ଼ିଓ କାହିଁକି ନେଇକି ଆସିଲି। ସୋ ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହିଁବି, ଆପଣମାନେ ବହୁତ ସାରେ ନ୍ୟୁଜ୍ ଚ୍ୟାନେଲ, ବହୁତ ସାରେ ୟୁଟ୍ୟୁବ୍ ଚ୍ୟାନେଲ ୟା ତ ବହୁତ ସାରେ ନ୍ୟୁଜ୍ ପେପରରୁ ଆପଣ ଜାଣିସାରିବେନି ଯେ କରୋନା ଭାଇରସ୍ କ'ଣ, ସେଇ ବିଷୟରେ ଅଲରେଡ଼ି ଆପଣ ଜାଣିସାରିବେନି। ସେଇଥିପାଇଁ ମୁଁ କରୋନା ଭାଇରସ୍ ବିଷୟରେ ଭିଡ଼ିଓ ବନେଇ ଅପଲୋଡ଼ କରୁନଥିଲି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା ଯେ ମୁଁ ମୋ ଚ୍ୟାନେଲରେ କରୋନା ଭାଇରସ୍ ଭିଡ଼ିଓ ନେଇକି ଆସେ, ଯେଉଁଟାକି ବହୁତ ସିମ୍ପୁଲ ଭାଷାରେ, ବହୁତ ସହଜ ଭାଷାରେ ଆପଣମାନଙ୍କୁ ମୁଁ ବୁଝାଏ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କରୋନା ଭାଇରସ୍ର ବହୁତ ସିମ୍ପୁଲ ସହଜ ଭାଷାରେ ମୁଁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଜାଣିରଖିବୁ କରୋନା ଭାଇରସ୍ ବିଷୟରେ ପୁରା ଡିଟେଲ୍ସ ଜିନିଷ, ଯେଉଁଟାକି ମୁଁ ତିନୋଟି ପାର୍ଟରେ ବୁଝେଇବି। ଦର୍ଶକ ବନ୍ଧୁ, ପାର୍ଟ ୱାନ୍ରେ ଆମେ ଜାଣିବା ପାଇଁ ଚେଷ୍ଟା କରିବା ଭାଇରସ୍ର ନାଁ କ'ଣ, ପୁରା ନାଁ କ'ଣ, ତା'ର ଫ୍ୟାମିଲି କ'ଣ, ସେ କେଉଁ ସୋର୍ସରୁ ଆସିଛି, କେମିତି ଆସିଛି, ସେଇ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବୁ। ସୋ ଦର୍ଶକ ବନ୍ଧୁ, ପାର୍ଟ ଟୁରେ ଆମେ ଜାଣିବା ପାଇଁ ଚାହିଁବୁ ଏହାର ଲକ୍ଷଣ, ମାନେ କ'ଣ କ'ଣ ସବୁ ସିମ୍ପଟମ୍ସ ଆପଣଙ୍କ ପାଖରେ ଦେଖାଯିବ ଯଦି ଆପଣଙ୍କୁ କରୋନା ଭାଇରସ୍ ଆଟାକ୍ ହେଇଥାଏ। ତ ସେ ପିରିୟଡ଼ରେ ଯେଉଁ ସିମ୍ପଟମ୍ସ ଆପଣଙ୍କୁ ଦେଖାଯିବ ସେସବୁ କ'ଣ ହେଇଥାଇପାରେ, ସେ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବୁ। ଏଣ୍ଡ ପାର୍ଟ ଥ୍ରୀରେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ଏହାର ଚିକିତ୍ସା। ସୋ ଦର୍ଶକ ବନ୍ଧୁ, ମୁଁ କ୍ଲିୟର କହିବା ପାଇଁ ଚାହିଁବି ଏହାର ଚିକିତ୍ସା ଏଯାଏଁ କିଛି ବାହାରିନି, କିନ୍ତୁ ଏହାର ପ୍ରାଇମେରୀ କ'ଣ ସବୁ ପ୍ରିକସନ୍ ନେବେ, ପ୍ରାଇମେରୀ କ'ଣ ଟ୍ରିଟମେଣ୍ଟ ଆପଣ କରିପାରିବେ, ସେ ବିଷୟରେ ଆମେ ଆଲୋଚନା କରିବୁ। ସୋ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବୁ ପାର୍ଟ ୱାନ୍ ବିଷୟରେ। ସୋ ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହିଁବି ଚୀନର ଗୋଟିଏ ସହର ଯାହାର ନାଁ କି ବୁହାନ ସହର, ଯେମିତି ଆମର ସବୁ ସହର ହେଇଥାଏ ସେ ସହରର ଗୋଟେ ନାମ ଥାଏ, ତ ଏକ୍ଜାକ୍ଟଲି ସେହା ଚୀନର ଗୋଟେ ସହର ଯାହାର ନାଁ କି ବୁହାନ ସହର। ତ ଦର୍ଶକ ବନ୍ଧୁ, କହିରଖିବି ସେ ବୁହାନ ସହରରେ ଗୋଟେ ନନ୍ଭେଜ୍ ମାର୍କେଟ ରହିଛି, ଯେଉଁଟାକି ଇଲିଗାଲ୍ ଏନିମଲ୍ସ ମାର୍କେଟ ମଧ୍ୟ କୁହାଯାଏ। ଆମର ଯେଉଁ ଭାରତରେ ହେଉ ୟା ଓଡ଼ିଶାର ଯେଉଁ ନନ୍ଭେଜ୍ ମାର୍କେଟରେ ସବୁ କ'ଣ କ'ଣ ମିଳେ ଆପଣମାନେ ଦେଖିଥିବେ, ବେସିକାଲି କ'ଣ ହୁଏ, ଯାହା ବି ମିଳେ ସବୁ ଜିଅନ୍ତା ମିଳେ। କିନ୍ତୁ ଚୀନର ଯେଉଁ ବୁହାନ ସହରରେ ଯେଉଁ ନନ୍ଭେଜ୍ ମାର୍କେଟ, ଏକ୍ଜାକ୍ଟଲି ସେଠାରେ ସେମିତି ନୁହଁ। ସେଠାରେ କ'ଣ ହୁଏ ନା, ବଞ୍ଚିଥିବା ବି ଜୀବଜନ୍ତୁ ମିଳେ, ଆଉ ମୃତ୍ୟୁ ଜୀବଜନ୍ତୁ ବି ମିଳେ, ଯେଉଁଟା ମରିଯାଇଥାଏ ସେ ବି ଜୀବଜନ୍ତୁ ମିଳେ। କିଛି ଏମିତି ଜୀବଜନ୍ତୁ ଅଛି ଯେଉଁଟାକି କଞ୍ଚା ବି ଖିଆଯାଏ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କାହିଁକି ଆମ ଦେଶ ଭାରତ ୟା ତ ଆମ ରାଜ୍ୟ ଓଡ଼ିଶାରେ ଏମିତି କିଛି ମିଳେନି, କାହିଁକି ଆମର ଏଠି କ'ଣ ମିଳେ ନା, ବଞ୍ଚିଥିବା ଜିନିଷ ମିଳେ ଯେଉଁଟାକି ଫ୍ରେଶ୍ ମିଳେ, କିନ୍ତୁ ଏକ୍ଜାକ୍ଟଲି ସେଠି ସେହା ନୁହେଁ, ସେଠି ଏହାର ଓଲଟା ହିଁ ମିଳେ। ସୋ ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହିଁବି ଯେଉଁ କରୋନା ଭାଇରସ୍ ଯେଉଁ ଇନଫେକ୍ସନ୍ ଯେଉଁ ହେଇଛି, ଯେଉଁ ଜୀବଜନ୍ତୁ ହେଇଛି, ଏକ୍ଜାକ୍ଟଲି ଫାଇଣ୍ଡ ଆଉଟ୍ ହେଇନି କେଉଁଥିରେ ହେଇଛି, କିନ୍ତୁ ବହୁତ ସାରା ଏକ୍ସପର୍ଟ ଆଉ ବହୁତ ସାରା ନ୍ୟୁଜ୍ ଚ୍ୟାନେଲ, ବହୁତ ସାରା ପତ୍ରକାର ତାଙ୍କ ମତ ଯେଉଁ ପ୍ରକାଶ କରିଛନ୍ତି, କିଏ କହୁଛି ଯେ ଚମଗାଦଡ଼, ଯେଉଁଟାକି ଚମଚଟା ୟା ତ ବାଦୁଡ଼ି କୁହାଯାଏ, ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। କିଛି ଲୋକଙ୍କର ମତ ଅଛି ଯେଉଁଟା ସାପ ଦ୍ୱାରା ହେଇଛି, କିଛି ଲୋକଙ୍କର ମତ ବେଙ୍ଗ ଦ୍ୱାରା ହେଇଛି, କିଛି ଲୋକଙ୍କର ଇଏ ବି ମତ ରହିଛି ଯେ ଅନ୍ୟ କିଛି ପ୍ରାଣୀଠାରୁ ଇଏ ଇନଫେକ୍ସନ୍ ହେଇଛି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହିଁବି ଏତେ ଯାଏଁ ଫାଇଣ୍ଡ ଆଉଟ୍ ହେଇନି ଏକ୍ଜାକ୍ଟଲି କେଉଁ ଆନିମଲ୍ସଠୁ ଇଏ ସବୁ ବ୍ୟାପିଛି, ତ ଏ ବିଷୟରେ ରିସର୍ଚ୍ଚ ଚାଲିଛି। ଯେମିତି ଯେମିତି ଅପଡ଼େଟ୍ ହେଇଯିବ ନିଶ୍ଚିତ ମୁଁ ଆଉ ଗୋଟିଏ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି। ସୋ ଦର୍ଶକ ବନ୍ଧୁ, ମୁଁ ଆଉ ଥରେ ରିପିଟ୍ କରିବା ପାଇଁ ଚାହିଁବି, ଯେଉଁ ଚୀନର ଯେଉଁ ସହର ଅଛି ବୁହାନ ସହର, ବୁହାନ ସହରରେ ଗୋଟେ ହେଉଛି ଇଲିଗାଲ୍ ନନ୍ଭେଜ୍ ମାର୍କେଟ ଅଛି ବା ଇଲିଗାଲ୍ ଆନିମଲ୍ସ ମାର୍କେଟ ଅଛି, ଯେଉଁ ସେହି ସହରରୁ ଇଏ ବ୍ୟାପିଛି, ଯେଉଁଟାକି December 8ରେ ହିଁ ଡିଟେକ୍ଟିଭ୍ ହେଇଥିଲା। ତାପରେ କ'ଣ ହେଇଛି ନା, ଧୀରେ ଧୀରେ ଆଜିର ଡେଟ୍ରେ ବହୁତ ସାରା କଣ୍ଟ୍ରିକୁ ଇନଫେକ୍ସନ୍ ହେଇସାରିଲାଣି, ସେଥିମଧ୍ୟରୁ ଆମ ଇଣ୍ଡିଆ ଗୋଟିଏ ଦେଶ ଯେଉଁଟାକି ଇନଫେକ୍ସନ୍ ହେଇସାରିଲାରେ 3ଟି କେସ୍ ଆଇଡେଣ୍ଟିଫାଇ ହେଇଛି, ମୁମ୍ବାଇରେ 2ଟି କେସ୍ ଆଇଡେଣ୍ଟିଫାଇ ହେଇଛି, ଏମିତି ବିଭିନ୍ନ ବିଭିନ୍ନ ସହରରେ ଗୋଟିଏ ଦୁଇଟା ମାନେ କେସ୍ ଆଇଡେଣ୍ଟିଫାଇ ହେଇସାରିଲାଣି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ କହିଲି କେରଳରେ ଯେଉଁ ଆଇଡେଣ୍ଟିଫାଇ ହେଇଛି ସେଠୁ 3ଟା ପଜିଟିଭ୍ କେସ୍ ମିଳିଛି। ବନ୍ଧୁ, ଇଏ ଥିଲା ପାର୍ଟ ୱାନ୍। ଏବେ ଆମେ ଡିସ୍କସ୍ କରିବୁ ପାର୍ଟ ଟୁ। ପାର୍ଟ ଟୁରେ ଆମେ କ'ଣ କରିବୁ ନା, ୟାର ସବୁ ଲକ୍ଷଣ କେମିତି ସବୁ ଆପଣଙ୍କ ପାଖରେ ପ୍ରକାଶ ପାଇବ ସେ ବିଷୟରେ ଆମେ ଜାଣିବା ପାଇଁ ଚାହିଁବୁ। ସୋ ଦର୍ଶକ ବନ୍ଧୁ, ୟାର ଲକ୍ଷଣ ପୁରା ସିମ୍ପଲ, ଯେଉଁଟାକି ଆପଣଙ୍କୁ ନର୍ମାଲି ଆଗରୁ ହିଁ ହୁଏ। ଇଏ ପ୍ରାଇମେରୀ ଷ୍ଟେଜ୍ରେ ଯେଉଁ ଲକ୍ଷଣ ଆପଣଙ୍କ ପାଖରେ ଦେଖାଯିବ ସେସବୁ କ'ଣ ହେବ ନା, ଆପଣଙ୍କୁ ଥଣ୍ଡା ହେବ, ଆପଣଙ୍କୁ କାଶ ହେବ, ଆପଣଙ୍କୁ ଛିଙ୍କ ହେବ, ଆପଣଙ୍କ ନାକରୁ ପାଣି ବାହାରିବ, ତ ଏମିତି ସବୁ ପ୍ରାଇମେରୀ ଷ୍ଟେଜ୍ରେ ଆପଣଙ୍କୁ ହେବ। ଏଥିରେ 1 week 2 week ୟା 1 month ପରେ ଆପଣଙ୍କୁ କ'ଣ ହେବ ନା, ଆପଣଙ୍କୁ କହି ରଖିବି ଯେ ନିମୋନିଆ ହେଲେ ଆପଣଙ୍କ ପାଖରେ ଯେଉଁ ସବୁ ସିମ୍ପଟମ୍ସ ଦେଖାଯାଏ, ଆପଣଙ୍କୁ ଅଣନିଶ୍ୱାସୀ ଲାଗିବ, ଆପଣଙ୍କ ଲଙ୍ଗସ୍ରେ କଫ ଜମିଯିବ, ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସରେ ବହୁତ କଷ୍ଟ ହେବ, ଆପଣଙ୍କୁ ସଦାବେଳେ କାଶ ଲାଗି ରହିବ, ଆପଣଙ୍କୁ ଜ୍ୱର ମଧ୍ୟ ରହିବ, ଆପଣଙ୍କ ମୁଣ୍ଡ ବହୁତ ଜୋରସେ ପେନ୍ ହେବ, ଯେଉଁମାନଙ୍କୁ ଦମା ଅଛି, ଯେଉଁମାନଙ୍କ ଶ୍ୱାସ ଅଛି, ତ ସେମାନଙ୍କର ଶ୍ୱାସ ତୀବ୍ରତା ବଢ଼ିଯିବ, ତ ଇଏ ସବୁ ଲକ୍ଷଣ ଆପଣଙ୍କ ପାଖରେ ଦେଖାଯିବ। ସୋ ଦର୍ଶକ ବନ୍ଧୁ, ମନେ ରଖନ୍ତୁ ଯେଉଁ ପ୍ରାଇମେରୀ ଷ୍ଟେଜ୍ରେ ଯେଉଁ ଲକ୍ଷଣ ଆଉ ଏ ଯେଉଁ ଲକ୍ଷଣ ମୁଁ କହିଲି, ଏସବୁ ଲକ୍ଷଣ ପୂର୍ବରୁ ଆପଣଙ୍କ ପାଖରେ ବି ଦେଖାଯାଉଥିଲା। କିନ୍ତୁ ଆପଣମାନେ ଭାବୁଥିବେ ଯେ ଆମେ କେମିତି ସବୁ ଆଇଡେଣ୍ଟିଫାଇ କରିବୁ, କେମିତି ଜାଣିବୁ, କାହିଁକି ନା ପୂର୍ବରୁ ଏମିତି କିଛି ବି ଆପଣଙ୍କୁ ଥଣ୍ଡା କାଶ ହେଲେ ବା ନିମୋନିଆ ହେଲେ ଏମିତି ଲକ୍ଷଣ ଆପଣଙ୍କ ପାଖରେ ଦେଖାଯାଉଥିଲେ, ତ ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ଯଦି ଏମିତି ଲକ୍ଷଣ ଏବେ ମଧ୍ୟ ଦେଖାଯାଏ, ତ ଆମେ କେମିତି ଜାଣିବୁ ଯେ ଇଏ ସବୁ କରୋନା ଭାଇରସ୍ ଯୋଗୁଁ ହେଉଛି କି ନାହିଁ। ସୋ ବନ୍ଧୁ, ପାର୍ଟ ଥ୍ରୀରେ ମୁଁ ଏହାକୁ ସରଳ ଭାଷାରେ ଆପଣଙ୍କୁ ବୁଝେଇବି। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଏହାର ଲକ୍ଷଣ। ପାର୍ଟ ଥ୍ରୀରେ ଆମେ ଆଲୋଚନା କରିବୁ ଏହାର ଚିକିତ୍ସା ବିଷୟରେ, ମାନେ କ'ଣ କ'ଣ ସବୁ ପ୍ରାଇମେରୀ ଆମେ ସତର୍କତା ଅବଲମ୍ବନ କଲେ ଯେଉଁ ଆମେ ତାଠୁ ଦୂରରେ ରହିପାରିବୁ ସେ ବିଷୟରେ ଆଲୋଚନା କରିବୁ। ଚିକିତ୍ସା ମିନ୍ସ ଆପଣ ଭାବୁଥିବେ ଯେଉଁ ଚିକିତ୍ସା ବିଷୟରେ ମୁଁ କହିବି, ଏକ୍ଜାକ୍ଟଲି ୟାର
କିଛି ବି ଟ୍ରିଟମେଣ୍ଟ ଏଯାଏଁ ବାହାରିନି। ରିସର୍ଚ୍ଚ ଚାଲିଛି, ବହୁତ କଣ୍ଟ୍ରି ଏ ବିଷୟରେ ରିସର୍ଚ୍ଚ କରୁଛନ୍ତି, ୟାର ଭ୍ୟାକ୍ସିନ୍ ବିଷୟରେ, ୟାର ଯେଉଁ ମେଡିସିନ୍ ବିଷୟରେ ରିସର୍ଚ୍ଚ କରୁଛନ୍ତି, କିନ୍ତୁ ଏଯାଏଁ ସବୁ ୟାର ଚିକିତ୍ସା ବିଷୟରେ କିଛି ବି ଫାଇଣ୍ଡ ଆଉଟ୍ ହେଇନି। ତ ଦର୍ଶକ ମୁଁ କହିଲେ କିଛି ଚ୍ୟାନେଲ୍ସରେ ଆପଣମାନେ ଦେଖୁଥିବେ ଯେଉଁ ୟାର ଅଲରେଡ଼ି ମେଡିସିନ୍ ବାହାରି ସାରିଲାଣି, ଏସବୁ ଫେକ୍ ନ୍ୟୁଜ୍। କାହିଁକି ଟିଭି ଚ୍ୟାନେଲ୍ ସେମାନେ ତାଙ୍କର TRP ବଢ଼ିବା ପାଇଁ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କର ଭିୟର୍ସ ଆଣ୍ଡ ସବସ୍କ୍ରାଇବର୍ ଗେନ୍ କରିବା ପାଇଁ ଏସବୁ ଫେକ୍ ନ୍ୟୁଜ୍ ହିଁ ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି। ସୋ ଦର୍ଶକ ମୁଁ କହିଲେ ୟାର କିଛି ବି ମେଡିସିନ୍ ଏଯାଏଁ ବାହାରିନି। କାହିଁକି ନା ଏଇ ଯେଉଁ ମେଡିସିନ୍ ବାହାରିବା ପାଇଁ ହେଲେ ଏର ବହୁତ ଟାଇମ୍ ଲାଗିବ। ମୁଁ କହିଲେ କି ମିନିମମ୍ ଗୋଟିଏ ବର୍ଷ ଲାଗିବ ୟାର ପ୍ରପର୍ ଭ୍ୟାକ୍ସିନ୍ ବାହାର କରିବା ପାଇଁ। କିନ୍ତୁ ପ୍ରାଇମେରୀ ଯେଉଁ ଟ୍ରିଟମେଣ୍ଟ ପାଇଁ କିଛି ନା କିଛି ଭ୍ୟାକ୍ସିନ୍ ତ ବହୁତ ଶୀଘ୍ର ହିଁ ବାହାରିଯିବ, ଯେଉଁଟାକି WHO ସୂତ୍ରରୁ ଜଣାପଡ଼ୁଛି ୟାର ଯେଉଁ ପ୍ରାଇମେରୀ ଟ୍ରିଟମେଣ୍ଟ ପାଇଁ ୟା ପ୍ରାଇମେରୀ କିଛି ଭ୍ୟାକ୍ସିନ୍ ବହୁତ ଶୀଘ୍ର ଆସିଯିବ ମାର୍କେଟକୁ। କିନ୍ତୁ ଏ ଯେଉଁ ପରମାନେଣ୍ଟଲି ୟାର ଯେଉଁ ଭ୍ୟାକ୍ସିନ୍ ଆସିବା ପାଇଁ ମିନିମମ୍ 1 ଇୟର୍ ଲାଗିବ, ଯେଉଁଟାକି ଇଏ WHO କହିବା ଅନୁସାରେ। ଦର୍ଶକ ବନ୍ଧୁ, କ'ଣ କ'ଣ ସବୁ ପ୍ରିକସନ୍ ଆମେ ନେବୁ ଯେଉଁଟାକି ଆମେ ଦୂରରେ ରହିପାରିବୁ? ପ୍ରଥମେ ତ ମୁଁ କହିବାକୁ ଚାହିଁବି, ଯେଉଁମାନେ ନନ୍ଭେଜ୍ ଖାଉଛନ୍ତି ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ସେମାନେ ନନ୍ଭେଜ୍ରୁ ଦୂରେଇ ରୁହନ୍ତୁ। ଆପଣ ଯେତେ ପ୍ରକାର ବି ନନ୍ଭେଜ୍ ଖାଉଥାନ୍ତି ତ ବହୁ ଚାନ୍ସେସ୍ ଅଛି ଇଏ ନନ୍ଭେଜ୍ ମାନେ ଯେତେ ସବୁ ଆନିମଲ୍ସ ରହିଛି ବା ଯେତେ ସବୁ ନନ୍ଭେଜ୍ ଆମେ ଯେଉଁ ସବୁ ଆମେ ମାଂସ ଖାଉଛୁ ସେଥିରୁ ଆପଣଙ୍କୁ ଇନଫେକ୍ସନ୍ ହେବାର ବହୁ ଚାନ୍ସେସ୍ ରହିଛି। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଆପଣଙ୍କର ଯେତେ ପ୍ରକାର ନନ୍ଭେଜ୍ ଖାଉଥାନ୍ତି ସେଠୁ ଆପଣ ଦୂରେଇ ରୁହନ୍ତୁ। ଯଦି ଆପଣ ଚାହୁଁଛନ୍ତି ଟୋଟାଲ୍ ଦୂରେଇ ରହିପାରିବେନି, ଆପଣମାନେ ଯଦି ନନ୍ଭେଜ୍ ନ ଖାଆନ୍ତି ଆପଣ ଜୀବନ ପଳାଇଯିବ, ତ ତାହେଲେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେତେ ସବୁ ଦେଶୀ ଆମର ନନ୍ଭେଜ୍ ରହିଛି ଯେଉଁଟାକି ଦେଶୀ କୁକୁଡ଼ା, ଦେଶୀ ମଟନ୍, ଏଇସବୁ ଆପଣ ଖାଇପାରିବେ। ଦେଶୀ ମାଛ ବା ଯେଉଁଟାକି ଆମ ଦେଶରେ ମିଳୁଛି ମାନେ ଯେଉଁ ଗଡ଼ିଆ ପୋଖରୀରେ ଯେଉଁ ମାଛ, ଏସବୁ ଆପଣ ଖାଇପାରିବେ। କିନ୍ତୁ ମୁଁ ଆପଣଙ୍କୁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିବି ଏହାଠୁ ଆପଣ ଦୂରେଇ ରୁହନ୍ତୁ। ଯଦି ଆପଣ ଦୂରେଇ ନ ରହିପାରିବେ, ଆଟଲିଷ୍ଟ ସେଇଠୁ ଦୂରେଇ ରୁହନ୍ତୁ ଯେ ସମୁଦ୍ର ମାଛ ବା ଯେତେ ପ୍ରକାର ଯେଉଁ ବ୍ରଏଲର କୁକୁଡ଼ା, ଯେତେ ସବୁ ମାନେ ବିଦେଶରୁ ଆମଦାନୀ ହେଉଥିବା ଯେଉଁ ନନ୍ଭେଜ୍ ଜିନିଷ ସେଠୁ ଦୂରେଇ ରୁହନ୍ତୁ। ମୁଁ କହିରଖିବି ଯେ କରୋନା ଭାଇରସ୍ କେବଳ ନନ୍ଭେଜ୍ ଥ୍ରୁରେ ଆପଣ ଆଟାକ୍ କରିବନି, ବିଭିନ୍ନ ସୋର୍ସରେ ଆପଣଙ୍କୁ ହିଁ ଆଟାକ୍ କରିଥାଇପାରେ। ଯେମିତିକି ଆପଣମାନଙ୍କୁ କୁହାଯାଉଛି ଯେ ଯେତେବେଳେ ଆପଣ କାହା ସହିତ କଥା ହେଉଛନ୍ତି ବା ଯେକୌଣସି ଯଦି ଥଣ୍ଡା କାଶ ହେଉଥାଏ ଯିଏ ଲୋକଠୁ କଥା ହେଉଛନ୍ତି ତାଠୁ ଆପଣ ଦୂରେଇ ରୁହନ୍ତୁ। ତା ସହିତ ଯଦି ହାତ ମିଳୁଛନ୍ତି ତାହେଲେ ସେ ହାତକୁ ବହୁତ ସାରା ଭଲସେ ଧୁଅନ୍ତୁ ଏବଂ 30 ସେକେଣ୍ଡ ଯାକ ସେ ହାତକୁ ଧୁଅନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ବିଭିନ୍ନ ପ୍ରକାର ହ୍ୟାଣ୍ଡ ୱାଶ୍ ୟୁଜ୍ କରନ୍ତୁ। ଏସବୁ କହୁଛନ୍ତି କ'ଣ ପାଇଁ? ଜୀବଜନ୍ତୁଠୁ ଇଏ ଆଟାକ୍ କରିବାର ଥିଲା, ତ ଜୀବଜନ୍ତୁଠୁ ଆପଣଙ୍କୁ ଆଟାକ୍ କଲା ପରେ ତ ଆପଣଙ୍କଠୁ ବି ଡାଇରେକ୍ଟ ଆଟାକ୍ ହେଉଛି ନା। ତ ମିନ୍ସ ଏସବୁ କ'ଣ ମାନେ କେଉଁଠି ବି ଇନଫେକ୍ସନ୍ ହେବା ବା ଆଟାକ୍ କରିବାର ଚାନ୍ସେସ୍ ହିଁ ଥାଏ। ତ ଆପଣମାନେ କ'ଣ କରିବେ ମାନେ ଚେଷ୍ଟା କରନ୍ତୁ ବିଦେଶରୁ ଯେଉଁ ଆମଦାନୀ ହେଉଥିବା ଜିନିଷଠୁ ଦୂରେଇ ରହିବା ପାଇଁ। ସୋ ଦର୍ଶକ ବନ୍ଧୁ, ଆଉ କ'ଣ କରିବେ ନା, ଯେତେ ଏୟାରପୋର୍ଟ, ଯେତେ ରେଲୱେ ଷ୍ଟେସନ୍, ଯେତେ ବସ୍ ଷ୍ଟାଣ୍ଡ ଅଛି, ଯଦି ଆପଣଙ୍କର ଆବଶ୍ୟକତା ନାହିଁ ତ ସେ ଏରିଆକୁ ଯିବା ଦରକାର ନାହିଁ। ଆପଣ ଚେଷ୍ଟା କରନ୍ତୁ କମ୍ରୁ କମ୍ ଟ୍ରାଭେଲିଂ କରିବା ପାଇଁ। ଯଦି ଆପଣଙ୍କ ବହୁତ ଆବଶ୍ୟକ ଥାଏ ତ ଆପଣ ଟ୍ରାଭେଲିଂ କରନ୍ତୁ, କିନ୍ତୁ ମନେ ରଖନ୍ତୁ ଯେତେବେଳେ ଆପଣ ଟ୍ରାଭେଲିଂ କରନ୍ତୁ ପୁରା ପ୍ରିକସନ୍ ସହ ଆପଣ ଟ୍ରାଭେଲିଂ କରନ୍ତୁ। ଯେମିତିକି ଆପଣ ମାସ୍କ ଲଗାନ୍ତୁ, ଆପଣଙ୍କ ଗ୍ଲୋଭ୍ସ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଆଉ ପାଖରେ ସାନିଟାଇଜର୍ ରଖନ୍ତୁ, ଆଉ ଯାହା ସହିତ ଆପଣ କଥା ହେଉଛନ୍ତି ମାସ୍କ ଲଗାଇ କଥା ହୁଅନ୍ତୁ, ଆଉ ଯାହା ସହିତ ଆପଣ ଯଦି ହାତ ମିଶାଉଛନ୍ତି ଚେଷ୍ଟା କରନ୍ତୁ ହାତ ମିଶାଇବା ପାଇଁ ନୁହେଁ, ହାତ ମିଶାଇଲା ପରେ ପରେ ସାନିଟାଇଜର୍ ୟୁଜ୍ କରନ୍ତୁ ୟା ତ ହ୍ୟାଣ୍ଡୱାଶ୍ ୟୁଜ୍ କରନ୍ତୁ। ଆପଣ ନିଟ୍ ଆଣ୍ଡ କ୍ଲିନ୍ ରୁହନ୍ତୁ, ଆଉ ମନେ ରଖନ୍ତୁ ଯେତେବେଳେ ଆପଣ କାହା ସଂସ୍ପର୍ଶରେ ଆସୁଛନ୍ତି ବା କଥା ହେଉଛନ୍ତି ସେ ପିରିୟଡ଼ରେ ଆପଣ କ'ଣ କରିବେ, ଆପଣଙ୍କ ହାତ ପତାକୁ ଆପଣଙ୍କ ମୁହଁରେ, ନାକରେ, ଆଖିରେ ଲଗାନ୍ତୁନି। କାହିଁକି ନା ସେ ବ୍ୟାକ୍ଟେରିଆ ଆପଣ ମୁହଁ, ନାକ, ଆଖି ଦ୍ୱାରା ବି ଆପଣଙ୍କୁ ଇନଫେକ୍ସନ୍ କରିବାର ଚାନ୍ସେସ୍ ଥାଏ। ତ ଆପଣ କଥା ହେଇସାରିଲା ପରେ ବା ମାର୍କେଟରୁ ଆସିଲା ପରେ ଆପଣ ସାନିଟାଇଜର୍ ୟୁଜ୍ କରନ୍ତୁ, ହ୍ୟାଣ୍ଡୱାଶ୍ ୟୁଜ୍ କରନ୍ତୁ, ଆପଣ ମାସ୍କ 100% ୟୁଜ୍ କରନ୍ତୁ। ଆଉ ଦର୍ଶକ ବନ୍ଧୁ, ମୁଁ କହିଲେ କି ଆପଣ ଗୋଟେ ଟିମ୍ ବନାନ୍ତୁ, ଆପଣ ଗାଁ ହଉ ୟା ତ ସହର ହଉ, ଯେଉଁ ଟିମ୍ ବନାନ୍ତୁ, ଯେଉଁ ଲୋକମାନଙ୍କୁ ଥଣ୍ଡା କାଶ ଏ ପିରିୟଡ଼ରେ ସେମାନେ ଆକ୍ରାନ୍ତ ଅଛନ୍ତି ତ ସେମାନଙ୍କୁ ଆପଣ କୁହନ୍ତୁ ମାସ୍କ ୟୁଜ୍ କରିବା ପାଇଁ। କାହିଁକି ନା ଯଦି ସେମାନେ ମାସ୍କ ୟୁଜ୍ କଲେ, ତ ସବୁ 10 ଜଣଙ୍କୁ ଆପଣଙ୍କର ଥଣ୍ଡା କାଶ ହେଉଛି, 10 ଜଣ ମାସ୍କ ୟୁଜ୍ କଲେ ତ ତାହେଲେ ଆପଣମାନଙ୍କୁ ସମସ୍ତଙ୍କୁ ୟୁଜ୍ କରିବା ପାଇଁ ପଡ଼ିବନି। ସପୋଜ୍ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି, ସପୋଜ୍ ମୋତେ କରୋନା ଭାଇରସ୍ ହେଇଛି ତ ମୁଁ ଯଦି ମାସ୍କ ୟୁଜ୍ କରେ, ମୋ ଆସପାସରେ ରହୁଥିବା 1000 ଲୋକ, 2000 ଲୋକ ତାଙ୍କୁ ଆଉ ୟୁଜ୍ କରିବା ପାଇଁ ପଡ଼ିବନି। କାହିଁକି ନା ମୁଁ ମାସ୍କ ୟୁଜ୍ କରୁଛି, ମିନ୍ସ ମୋତେ ଇନଫେକ୍ସନ୍ ଯଦି ହେଇଥାଏ ତ ସେମାନଙ୍କୁ ଇନଫେକ୍ସନ୍ ହେବାର ଚାନ୍ସେସ୍ ହିଁ ନାହିଁ। ଯଦି ମୁଁ ୟୁଜ୍ କରୁନି ତ 1000 ଲୋକଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି ଆପଣ ସେଇମାନଙ୍କୁ ଆଇଡେଣ୍ଟିଫାଇ କରନ୍ତୁ ଆଉ ସେମାନଙ୍କୁ ରିକ୍ୱେଷ୍ଟ କରନ୍ତୁ ମାସ୍କ ୟୁଜ୍ କରିବା ପାଇଁ, ତା ସହିତ ଯେତେ ଦୂର ସମ୍ଭବ ଆପଣ ବି ୟୁଜ୍ କରିପାରିବେ। ସୋ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ଦେଖିଲା ପରେ ଯଦି ଆପଣଙ୍କର ଆହୁରି କିଛି ଡାଉଟ୍ ଥାଏ, କିଛି କନଫ୍ୟୁଜନ୍ ଥାଏ, କିଛି ପଚାରିବାର ଥାଏ, ତ କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ଏ ଭିଡ଼ିଓରେ ତଳେ ଗୋଟେ କମେଣ୍ଟ ବକ୍ସ ଅଛି, ସେଠି କମେଣ୍ଟ କରନ୍ତୁ, ଆପଣଙ୍କର ଯାହା ବି ଡାଉଟ୍ ଅଛି ଆପଣ ସେଠି ଲେଖନ୍ତୁ, ଲେଖିଲା ପରେ ନିଶ୍ଚିତ ମୁଁ ତା ରିପ୍ଲାଏ ଦେବି। ଯଦି ଦର୍ଶକ ବନ୍ଧୁ ସେ ରିପ୍ଲାଏରେ ଆପଣ ସାଟିସ୍ଫାଏ ନାହାନ୍ତି ତ ବ୍ୟସ୍ତ ହେବା ଦରକାର ନାହିଁ, ଆଉ ଡେସ୍କ୍ରିପ୍ସନ୍ରେ ଯାଆନ୍ତୁ, ସେଠାରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ସେ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ଚାଟିଂ କରିପାରିବେ। ଚାଟିଂ କଲା ପରେ ମୁଁ ଆପଣଙ୍କ କ୍ୱେଶ୍ଚନ୍ର ରିପ୍ଲାଏ ନିଶ୍ଚିତ ଦେଇପାରିବି। ଯଦି ଆପଣ ସାଟିସ୍ଫାଏ ନାହାନ୍ତି ତ ତାହେଲେ ବ୍ୟସ୍ତ ହେବା ଦରକାର ନାହିଁ, ଆପଣ ଯେତେବେଳେ ହ୍ୱାଟ୍ସଆପ୍ ଚାଟିଂ କରୁଥିବେ ସେତେବେଳେ ଆପଣ ମୋବାଇଲ୍ ନମ୍ବର ମେନ୍ସନ୍ କରନ୍ତୁ, ମୁଁ ଏକ୍ଜାକ୍ଟଲି ସେହି ନମ୍ବରରେ ଆପଣଙ୍କୁ କଲ୍ କରିବି ଆଉ ଟ୍ରାଏ କରିବି ଆପଣଙ୍କର ଯେତେ ବି ପ୍ରଶ୍ନ ଅଛି ତାର ଉତ୍ତର ଦେବା ପାଇଁ। ଦର୍ଶକ ଏହି ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରନ୍ତୁ, ଆଉ ଭଲ ଲାଗିଥିଲେ ଆପଣ ଡିସ୍ଲାଇକ୍ କରିପାରିବେ। ଆଉ ଯଦି ଚାହୁଁଥାନ୍ତି କାହାର ଜୀବନ ରକ୍ଷା କରିବା ପାଇଁ ୟା ତ କରୋନା ଭାଇରସ୍ଠୁ ଦୂରରେ ରଖିବା ପାଇଁ, ତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣ ସେୟାର କେମିତି କରିପାରିବେ ନା, ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର, ଇନଷ୍ଟାଗ୍ରାମ, ଯେତେ ବି ସୋସିଆଲ ନେଟୱାର୍କ ଆପଣ ୟୁଜ୍ କରନ୍ତି ସେ ଥ୍ରୁରେ ଆପଣ ସେୟାର କରିପାରିବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।